ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣମାନେ, ଗୋଟେ ଖୁସି ଖବର। ଯଦି ଆପଣଙ୍କର ଗୋଟେ କନ୍ୟା ସନ୍ତାନଟିଏ ବା ଝିଅଟିଏ ଅଛି, ତାହେଲେ ଝିଅ ଥିଲେ ଗୋଟେ ବଡ଼ ଖୁସି ଖବର। ଦେଖନ୍ତୁ, ଓଡ଼ିଶା ସରକାର ଆପଣମାନଙ୍କ ପାଇଁ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, କନ୍ୟା ଆମର ଭାଗ୍ୟଲକ୍ଷ୍ମୀ ଯୋଜନା, ଯାହାଫଳରେ ଆପଣମାନଙ୍କ ଝିଅଟିଏ ଜନ୍ମ ହେଲେ ଅନେକ ପ୍ରକାର ଦୁଃଖ କଷ୍ଟ ସହିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସରକାର ଦେବେ ସମସ୍ତ ପ୍ରକାର ସହାୟତା। ତାହେଲେ ଯୋଜନାଟି କ'ଣ ଅଛି? ଭାଗ୍ୟଲକ୍ଷ୍ମୀ ଯୋଜନା। ଝିଅମାନଙ୍କ ବିକାଶ ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସରକାର ଭାଗ୍ୟଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଓ ସେମାନଙ୍କର ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ ହୋଇଛି ଚାଲିଛି। ଏହି ଯୋଜନା ଅଧୀନରେ ଝିଅ ଏବଂ ସେମାନଙ୍କ ପରିବାର ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ। ଦେଖନ୍ତୁ, ଝିଅଟିଏ ଜନ୍ମ ହେଲେ ଲୋକ ଭାବନ୍ତି ପରିବାର ପାଇଁ ବୋଝ, ତାକୁ ପାଠ ପଢ଼ାଇ ପାରିବେନି, ତାକୁ ଠିକ୍ ସେ ବାହା ଦେଇପାରିବେନି। ତେଣୁ ସେଥିପାଇଁ ସରକାର କ'ଣ କରନ୍ତି? ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପଣଙ୍କ ଝିଅକୁ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇବେ। ଆର୍ଥିକ ସହାୟତା ଯେ କି ଯେମିତି ସେ ପଢ଼ିବା ପାଇଁ, ସେମାନଙ୍କୁ ବିବାହ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବେ। ତାହେଲେ କ'ଣ ଅଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ। ତାହେଲେ ଦେଖନ୍ତୁ, ଆପଣଙ୍କ ଯଦି ଝିଅଟିଏ ଜନ୍ମ ହୋଇଛି, ତାହେଲେ ଭାଗ୍ୟଲକ୍ଷ୍ମୀ ଯୋଜନାରେ କେମିତି ଆପଣ ତା'ର ଫାଇଦା ପାଇପାରିବେ? ଭାଗ୍ୟଲକ୍ଷ୍ମୀ ଯୋଜନା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କ ସମାଜରେ ସେମାନଙ୍କର ପ୍ରତି ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଝିଅ ଜନ୍ମ ହେବା ପରେ ସେମାନଙ୍କୁ 5100 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି, ଯାହା ପରିବାରକୁ ପ୍ରାରମ୍ଭିକ ଖର୍ଚ୍ଚରେ ଆଶ୍ୱସ୍ତି ଦେଇଥାଏ। ଏହା ବ୍ୟତୀତ ଝିଅ ନାମରେ 50,000 ଏବଂ ବଣ୍ଡ ମଧ୍ୟ ପ୍ରଦାନ କରାଯାଏ, ଯାହା 21 ବର୍ଷ ପରେ ମ୍ୟାଚୁରିଟି ହୁଏ। ଦେଖନ୍ତୁ, ଗୋଟେ ଝିଅଟେ ଜନ୍ମ ହେଲେ ଘରେ ଭାବନ୍ତି, ମୋ ଝିଅଟେ ଜନ୍ମ ହେଲା, ତା'ର ବାହାଘର ଖର୍ଚ୍ଚ କେତେ କ'ଣ, ଗୁଡ଼ାଏ ଚିନ୍ତା କରନ୍ତି। କିନ୍ତୁ ସରକାର ଆପଣଙ୍କୁ ଜନ୍ମ ହଉ 5100 ଟଙ୍କା ଦେଇଦେଲେ, ଯାହାକି ଆପଣଙ୍କ ଆର୍ଥିକ ସହାୟତା ହେଇଗଲା। ତାପରେ 50,000 ଟଙ୍କାର ଗୋଟେ ବଣ୍ଡ ଦେବେ, ଯାହାକି 21 ବର୍ଷ ପରେ ସେ ମ୍ୟାଚୁରିଟି ହେବ, ମାନେ ଆପଣ 21 ବର୍ଷ ପରେ ତାକୁ ଉଠାଇ ପାରିବେ, ଯାହାକି ତାର ବିବାହରେ ମଧ୍ୟ ସାହାଯ୍ୟ କରିବ। ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ପାଠ ପଢ଼ାରେ ବି ସରକାର କ'ଣ ସାହାଯ୍ୟ କରିବେ। ଦେଖିବା କ'ଣ ଅଛି। ଦେଖନ୍ତୁ, ଝିଅଟି ଆଜିକାଲି ବିଭିନ୍ନ ପ୍ରକାର ସ୍ତରରେ ବିଭିନ୍ନ ନାଁ କଲେଣି। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଝିଅକୁ ପାଠ ପଢ଼ାଇ ପାରିବେ, ସରକାର ସେଥିପାଇଁ ଆପଣଙ୍କୁ ବିଭିନ୍ନ ଆର୍ଥିକ ସହାୟତା ଟାଇମ୍ ଟାଇମ୍, ସମୟକୁ ସମୟ ଆପଣଙ୍କୁ ଯୋଗାଇ ଦେବେ। ତାହେଲେ ସହାୟତା ଗୁଡ଼ିକ ହେଉଛି କ'ଣ ନା, ଆପଣ ପ୍ରଥମେ ଯେଉଁ ପାଠ ପଢ଼ିଲା ବେଳେ କି କି ସହାୟତା। ଦେଖନ୍ତୁ, ଏ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା, ଯାହାକି ଝିଅମାନଙ୍କ ପାଇଁ ଏଇଟା ମୁଖ୍ୟ ଉଦ୍ଦେଶ୍ୟରେ କରାଯାଇଛି। ଭାଗ୍ୟଲକ୍ଷ୍ମୀ ଯୋଜନା, ସରକାର ବିଭିନ୍ନ ଯୋଜନା ମଧ୍ୟରୁ ଭାଗ୍ୟଲକ୍ଷ୍ମୀ ଯୋଜନା ଅନ୍ୟତମ, ଯାହା କେବଳ ଝିଅ ପିଲାମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ଏଇଥିରେ ସେମାନେ ସେମାନଙ୍କର ଲକ୍ଷ୍ୟ ପୂରଣ କରିପାରିବେ। ଯଦି ଆଗକୁ ବଢ଼ିବାକୁ ଚାହାନ୍ତି, ବଢ଼ିପାରିବେ। ସେଥିରେ ଆଉ ଆର୍ଥିକ ସହାୟତା ଆପଣମାନଙ୍କୁ ସରକାର ଯୋଗାଇ, ଆଉ ଆପଣଙ୍କୁ କୌଣସି ବାଧାବିଘ୍ନ ସହିବାକୁ ପଡ଼ିବନି। ଗୋଟେ ପିଲା ପାଠ ପଢ଼ିବା ପାଇଁ ବହି, ଖାତା, କଲମ, tuition fee, coaching fee, admission ସବୁ ଦରକାର। ସରକାର ସେଗୁଡ଼ା ସବୁ ଏବେ ଯୋଗାଇ ଦେବେ। ଶିକ୍ଷାରେ ସହାୟତା, ଝିଅମାନଙ୍କ ଉଜ୍ଜଳ ଭବିଷ୍ୟତ ଗ୍ୟାରେଣ୍ଟି। ଏହି ଯୋଜନାରେ ଝିଅମାନଙ୍କର ଶିକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଝିଅର ଶିକ୍ଷାର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ସରକାର ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି। ଷଷ୍ଠ ଶ୍ରେଣୀରେ ପ୍ରବେଶ ପାଇଁ 3000 ଟଙ୍କା, ଅଷ୍ଟମ ଶ୍ରେଣୀରେ ପାଇଁ 5000 ଟଙ୍କା, ଦଶମ ଶ୍ରେଣୀରେ ପାଇଁ 7000 ଟଙ୍କା ଓ ଦ୍ୱାଦଶ ଶ୍ରେଣୀରେ 8000 ଟଙ୍କା ସହାୟତା ରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ଏହି ସହାୟତାର ପରିବାର ପାଇଁ ଏକ ପ୍ରେରଣାର, ଯାହାଦ୍ୱାରା ସେମାନଙ୍କ ଝିଅମାନେ କୌଣସି ଆର୍ଥିକ ପ୍ରତିବନ୍ଧକ ବିନା ସେମାନଙ୍କ ଶିକ୍ଷା ସମାପ୍ତ କରିପାରିବେ। ଆପଣଙ୍କ ଝିଅ ଜନ୍ମ ହଉ ତାକୁ 5100 ଦେଲେ, ଷଷ୍ଠ, ସପ୍ତମ, ଦଶମ, କଲେଜ ପଢ଼ିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦେଲେ, ଆର୍ଥିକ ସହାୟତା, ଯାହାଫଳରେ ଆପଣଙ୍କ ଆଉ ଝିଅକୁ ପାଠ ପଢ଼ିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପଣମାନେ ଝିଅଙ୍କୁ ପଢ଼ାଇ ପାରିବେ। ଆଉ ଆଜିକାଲି ଝିଅ ଜନ୍ମ ହେଲେ ଭାବୁନାହାନ୍ତି ଯେ ଗୋଟେ ବୋଝ, କାରଣ ସରକାର ସାହାଯ୍ୟ ଦେଉଛନ୍ତି। ଝିଅମାନେ ବି ବହୁତ ବଡ଼ ବଡ଼ ଉଚ୍ଚ ପଦବୀରେ ରହିଲେଣି। ତେଣୁ ଆପଣମାନେ ବି ଟିକେ ଚେଞ୍ଜ କରିବାର ଅଛି। ଦୁନିଆ ବଦଳିଲାଣି, ଆପଣମାନେ ବି ନିଜକୁ ବଦଳିବେ। ଝିଅଟିଏ ଜନ୍ମ ହେଲେ ବୋଝ ନୁହଁ, ସେ ଆମ ପାଇଁ ବହୁତ ବରଦାନ। ତାହେଲେ ପ୍ରଥମ ରହିଲା କ'ଣ? ତାକୁ ମିଳିଲା ଜନ୍ମ ହେଲା 5100 ଟଙ୍କା, 50,000 ଟଙ୍କା ବଣ୍ଡ, ତାପରେ ପାଠ ପଢ଼ା ବେଳେ ବିଭିନ୍ନ ସ୍ତରରେ ସହାୟତା ବିଭିନ୍ନ ଶ୍ରେଣୀ ଯୋଗାଇ ଦିଆଗଲା। ତାପରେ ରହିଲା, ତାହେଲେ ଏଇ ଯୋଜନା ଆପଣ ଲାଭ କିପରି ପାଇବେ, କ'ଣ କ'ଣ ଡକୁମେଣ୍ଟ ଦରକାର, କିପରି ଏଇଟା ଆପ୍ଲାଏ କରିବେ? ଆବେଦନ ପାଇଁ ଆବଶ୍ୟକ ଡକୁମେଣ୍ଟ। ଭାଗ୍ୟଲକ୍ଷ୍ମୀ ଯୋଜନାର ଲାଭ ପାଇବା ପାଇଁ ପିତାମାତାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ଏଥିପାଇଁ ବାପା ମା ଓ ଝିଅର ଆଧାର କାର୍ଡ଼, ଝିଅର ଜନ୍ମ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ ଡକୁମେଣ୍ଟ ନେଇକି ଆପଣମାନେ ଦାଖଲ କରିବେ। ଝିଅର ଜନ୍ମ, ଆଧାର କାର୍ଡ଼, ତା'ର ପାସପୋର୍ଟ ଦୁଇଟା, ତା'ର କେଉଁଠି ରହୁଛି ରେସିଡେଣ୍ଟ, ଇନକମ୍ ସାର୍ଟିଫିକେଟ୍ ସମସ୍ତ ଆପଣ ବାହାର କରିକିରି ତାକୁ ନେଇକିରି ଆପଣମାନେ ନେଇକିରି ଅଫିସରେ ଦାଖଲ କରିବେ। ଦାଖଲ କଲା ପରେ ଆପଣମାନଙ୍କୁ ସବୁ ମିଳିବ ଭାଗ୍ୟଲକ୍ଷ୍ମୀ ଯୋଜନାର ସୁବିଧା। ତାହେଲେ ଏଥିରେ କ'ଣ କ'ଣ ସବୁ ଅଲଗା କ୍ରାଇଟେରିଆ ଅଛି? ତାହେଲେ ସମସ୍ତେ କ'ଣ ଆପ୍ଲାଏ କରିପାରିବେ? ନା, ସମସ୍ତଙ୍କୁ ନୁହଁ। ତାହେଲେ ସମସ୍ତେ ଗଲେ ସରକାର ସମସ୍ତେ କ'ଣ ଦେବେ କି? ସମସ୍ତେ ଦେବେନି। ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିବ, ଯେଉଁମାନେ ବିପିଏଲ୍ ଶ୍ରେଣୀର, ଗରିବ ଶ୍ରେଣୀର, ସେମାନଙ୍କୁ ଏଇଟା ମିଳିବ। ତାହେଲେ କେଉଁମାନଙ୍କ କିଛି କ୍ରାଇଟେରିଆ ମାନଦଣ୍ଡ ଅଛି, ସେଇ ମାନଦଣ୍ଡ ଅନୁସାରେ ସେମାନଙ୍କୁ ମିଳିବ। ସରକାର ପ୍ରଥମେ କ'ଣ କରିବେ ନା ମାନଦଣ୍ଡ ଦେଖିବେ। ମାନଦଣ୍ଡ ଯଦି ଆପଣ ରହୁନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ମିଳିବ। ଏଥିରେ କୌଣସି ପ୍ରକାର ଦୋମତ ନାହିଁ। ତାହେଲେ କିପରି କିପରି ଏଇଟା କ'ଣ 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 ଆବଶ୍ୟକ ମାନଦଣ୍ଡ ଅଛି ଦେଖନ୍ତୁ। ଝିଅଟିଏ ଜନ୍ମ ହେଲେ ବହୁତ ଖୁସିରେ ଜନ୍ମ ହେଉଛି, ତାକୁ ସ୍ୱାଗତ କରନ୍ତୁ, କାରଣ ଆଗ ଭଳିଆ ଆଉ ବୋଝ ନାହିଁ। ପିଲାମାନେ ବି ବହୁତ ଉନ୍ନତ କଲେଣି। ଭାଗ୍ୟଲକ୍ଷ୍ମୀ ଯୋଜନା ସର୍ତ୍ତାବଳୀ। ଏହି ଯୋଜନାର ଲାଭ କେବଳ ହିଁ ସେଇ ପରିବାରକୁ ଦିଆଯିବ, ଯେଉଁମାନେ ଏହାର ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରନ୍ତି। ଏହା ଅନୁଯାୟୀ ଝିଅର ମାର୍ଚ୍ଚ ଝିଅଟି ମାର୍ଚ୍ଚ 31 2006 ପରେ ଜନ୍ମ ହୋଇଥିବା ଦରକାର, ଆଉ ପରିବାର ଆର୍ଥିକ ଆୟ 2 ଲକ୍ଷରୁ କମ୍ ହୋଇଥିବା ଦରକାର। ଝିଅର ଜନ୍ମ ହେବା ଗୋଟିଏ ମାସ ମଧ୍ୟରେ ଅଙ୍ଗନବାଡ଼ିରେ ନାମ ପଞ୍ଜୀକରଣ କରିଥିବ ଆଉ ସରକାରୀ ସ୍କୁଲରେ ପାଠ ପଢ଼ୁଥିବ। ତାହେଲେ ଏଇସବୁ କ୍ରାଇଟେରିଆ ଥିଲେ ସେମାନଙ୍କୁ ମିଳିଯିବ ଭାଗ୍ୟଲକ୍ଷ୍ମୀ ଯୋଜନାରେ ସହାୟତା। ତେଣୁ ଆପଣମାନଙ୍କୁ ମଧ୍ୟରୁ ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଏହି ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ। ତାହେଲେ ସେମାନେ ବର୍ତ୍ତମାନ ଅପେକ୍ଷା କରନ୍ତୁ ନାହିଁ। ନିଜର ଡକୁମେଣ୍ଟ ନେଇକରି କେଉଁଠି ଦେବେ? କେଉଁଠି ଦେଲେ ଆପଣମାନେ ଯାଇକରି ସହାୟତା ପାଇବେ? ଅଫିସରେ, ଶିଶୁ ବିକାଶ ମନ୍ତ୍ରଣାଳୟ ଯେଉଁ ଆପଣ ଅଫିସ ଅଛି, ସେଇଠି ନେଇକି ରିପୋର୍ଟ କରିବେ। ଭାଗ୍ୟଲକ୍ଷ୍ମୀ ଯୋଜନା ଆବେଦନ କରିବା ପିତାମାନେ ନିକଟ ଶିଶୁ ଓ ମହିଳା ବିକାଶ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ସେଠାରେ ଆବେଦନ ଫର୍ମ ପାଇବା ପରେ ଆବଶ୍ୟକ ସୂଚନା ଦେଇ ସେଥିରେ ପୂରଣ କରିବାକୁ ଫର୍ମଟା ଆଣିବେ। ଫର୍ମଟା ତାକୁ ଫିଲ୍ଅପ୍ କରିବେ। ଏ ସହିତ ଯାହା ଯାହା ଡକୁମେଣ୍ଟ ସବୁ ଆଗକୁ କହିଲି, ସେ ଡକୁମେଣ୍ଟ ସବୁ ଜେରକ୍ସ ଦେବେ। ଦେଲା ପରେ ଆପଣମାନେ ଏଇ ଯୋଜନାର ଲାଭ ପାଇପାରିବେ ବା ଉପକୃତ ହୋଇପାରିବେ। ତେଣୁ ସରକାର ଆପଣଙ୍କୁ ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପଣଙ୍କ ଝିଅକୁ ସ୍ୱାବଲମ୍ବୀ କରିବା ସହିତ ତା'ର ଭବିଷ୍ୟତ ଉଜ୍ଜଳ କରିବା ସହ ବିଭିନ୍ନ ସରକାର ବିଭିନ୍ନ ସହାୟତା ଦେବେ। ତେଣୁ ଆପଣମାନେ ଯଥାଶୀଘ୍ର ଏହି ଯୋଜନାର ଲାଭ ଉଠାନ୍ତୁ। ଆଉ ଯଦି ବି କୌଣସି ଡାଉଟ୍ ରହୁଛି, ନିକଟସ୍ଥ ବ୍ଲକକୁ ଯାଇକରି ଆପଣମାନେ ଆର ତଦାରଖ କରିବେ। ବିଡ଼ିଓଙ୍କ ପାଖକୁ ଯିବେ, ସେ ଆପଣମାନଙ୍କୁ ବିଭିନ୍ନ ବାଟ ଦେଖାଇଦେବେ। କିପରି ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, କେମିତି ହେଉଛି, ସବୁ ଆପଣଙ୍କୁ ଜଣାଇଦେବେ। ତେଣୁ ଭାଗ୍ୟଲକ୍ଷ୍ମୀ ଯୋଜନା ଲାଭ ପାଇବାକୁ ହେଲେ ଏଇଗୁଡ଼ିକ ସବୁ କରିବାକୁ ପଡ଼ିବ। ତାପରେ ରହିଲା ସରକାରଙ୍କର ଏଇ ଯେଉଁ ସଶକ୍ତିକରଣରେ ଆପଣମାନେ ସାମିଲ ହୋଇକରି ଏହାର ଲାଭ ଉଠାଇ ପାରିବେ। ତେଣୁ ଭିଡ଼ିଓଟି ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।